ରାସ୍ତା ମରାମତି ନାଁରେ ଅର୍ଥ ହରିଲୁ। ମିଥ୍ୟା ବିଲ୍ କରାଯାଇ ହୋଇଛି ଲକ୍ଷାଧିକ ଟଙ୍କା ଚଳୁ। ଆରଟିଆଇ ରିପୋର୍ଟର ସାଂଘାତିକ ତଥ୍ୟର ଖୁଲାସା। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅନ୍ତର୍ଗତ କନାଟିଆ ଗ୍ରାମରୁ। କଂକ୍ରିଟ ରାସ୍ତା ମରାମତି ନାଁରେ ମିଥ୍ୟା ବିଲ୍ କରାଯାଇ ଅର୍ଥ ହଡ଼ପ ନେଇ ହୋଇଛି ସାଂଘାତିକ ଅଭିଯୋଗ। ସୂଚନା ଅନୁଯାୟୀ 2022-23 ଆର୍ଥିକ ବର୍ଷରେ ପଞ୍ଚଦଶ ସିଏଫ୍ସି ଅନୁଦାନରେ କନାଟିଆ ଅଷ୍ଟମ ପ୍ରହରୀ ଦାଣ୍ଡଠାରୁ ଲକ୍ଷ୍ମୀନାରାୟଣ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ମରାମତି ପାଇଁ 1,50,000 ଟଙ୍କା ବ୍ୟୟରେ ଅଟକଳ କରାଯାଇଥିଲା। ସବୁଠୁ ବଡ଼ କଥା ହେଉଛି ଏହି ତଥ୍ୟ ସେଠାରେ ରହିଥିବା ଏକ ଫଳକରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ଫଳକରେ ରହିଥିବା ତଥ୍ୟକୁ ଦେଖି ଗ୍ରାମବାସୀଙ୍କ ସନ୍ଦେହ ହେବାରୁ ଏନେଇ ଆରଟିଆଇରେ ତଥ୍ୟ ମାଗିଥିଲେ। ରାସ୍ତାର ମରାମତି କାର୍ଯ୍ୟ ଆଦୌ କରାନଯାଇ ମିଥ୍ୟା ବିଲ୍ ହୋଇଥିବା ନେଇ ଆରଟିଆଇ ତଥ୍ୟରୁ ଜଣାପଡ଼ିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆମର ଗୋଟେ ରାସ୍ତା ଅଷ୍ଟପୁରଠୁ ଲକ୍ଷ୍ମୀନାରାୟଣ ମନ୍ଦିର ପର୍ଯ୍ୟନ୍ତ ବହୁତ ଶୋଚନୀୟ ଅବସ୍ଥା, ମାନେ କାମ ହେଉନି କାହିଁକି। ମୋତେ ଗୋଟେ ଡାଉଟ୍ ଆସିଲା, ମୁଁ ହେଉଛି ଆରଟିଆଇ ମାଗିଲି। ଆରଟିଆଇ ମାଗିଲି ସାରିଲା ପରେ ଆରଟିଆଇ ତଥ୍ୟରୁ ମୁଁ ଯାହା ଜାଣିବାକୁ ପାଇଲି, 10 ମାସ ହେଲା ସେ କାମର ବିଲ୍ ସରିଛି, 1,50,000 ଟଙ୍କା। 10 ମାସ ହେଲା ବିଲ୍ ସରିଛି, 10 ମାସ ହେଲା ବିଲ୍ ସରିଛି। ସେ କାମର ସମ୍ପୃକ୍ତ ଅଛନ୍ତି ସରପଞ୍ଚ, ଜେଇ, ପିଓ, ପାତ୍ରବାବୁ ପିଓ, ସବୁ ସମ୍ପୃକ୍ତ ସମସ୍ତଙ୍କ ସହାୟତାର ବିଲ୍ ସରିଛି। 5 ବର୍ଷ ହେଲା ସେ ରାସ୍ତାରେ ମୁଠେ ଗୁଡ଼ି ପଡ଼ିନାହିଁ, ସେ ପଇସାଟା ଟୋଟାଲ୍ ହଡ଼ପ କରାଯାଇଛି। ଆଜିକୁ 10 ମାସ ତଳେ କନାଟିଆରେ ଯେଉଁ ଅଷ୍ଟମପୁରୀ ଦାଣ୍ଡରୁ ଲକ୍ଷ୍ମୀନାରାୟଣ ମନ୍ଦିର ପର୍ଯ୍ୟନ୍ତ ଯେଉଁ ରାସ୍ତା ମରାମତି କାମ 1,50,000 ଟଙ୍କା, ଆରଟିଆଇ ତଥ୍ୟରୁ ଆମେ ଜାଣିତେ ପାଇଲୁ ଯେ ଏଇଟା ସମ୍ପୂର୍ଣ୍ଣ ଆତ୍ମସାତ ହୋଇଛି, ଆଜି ପର୍ଯ୍ୟନ୍ତ କାମ ହୋଇନାହିଁ। ତ ନିଶ୍ଚିତ ଭାବରେ ଯେଉଁମାନେ ଅଫିସର ଓ ସରପଞ୍ଚ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଓ ରାସ୍ତା ଗାଁ ରାସ୍ତା ଯେମିତି ହେବା କଥା ଠିକ୍ ସେଇମାନେ ସେପରି ହେଉ, ଆମେ ଏତିକି ଅଭିଯୋଗ କରୁଛୁ। ଆମର ଏ ଆରଟିଆଇ ମାଗିଥିଲୁ ଆମ ଏ ରାସ୍ତା ଉପରେ, ଆରଟିଆଇରୁ ଜଣାପଡ଼ିଲା ଯାଇକି 10 ମାସ ତଳରୁ ଏଇଟା 1,50,000 ଟଙ୍କା ବିଲ୍ ହୋଇଯାଇଛି। କେଉଁ ରାସ୍ତା? ଏଇ କନାଟିଆ କଂକ୍ରିଟ ରାସ୍ତା ଅଷ୍ଟପୁର ଠାରୁ ଲକ୍ଷ୍ମୀନାରାୟଣ ମନ୍ଦିର ପର୍ଯ୍ୟନ୍ତ। ତେଣୁ ଆମେ ବିଡ଼ିଓ ଜଣାଇଥିଲୁ, ତାପରେ କଲେକ୍ଟର ପାଖକୁ ଯାଇଥିଲୁ, ଆଉ ତାପରେ ଆପଣମାନଙ୍କୁ ଡାକିକି ତ ଏ ଅବସ୍ଥା ଦେଖାଉଛ। ଆମେ ଚାହୁଁଛୁ ଇଏ ଯେଉଁ ଫଲ୍ସ ବିଲ୍ ହେଲା, 10 ମାସ ପୂର୍ବରୁ ରାସ୍ତା କାମ ହୋଇନି, ଏ ବାବଦରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ସରକାର ତରଫରୁ, ଆଉ ଗାଁର ରାସ୍ତାଟା କାମ କେମିତି ହେଉ। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଅଷ୍ଟପ୍ରହରୀଠାରୁ ଲକ୍ଷ୍ମୀନାରାୟଣ ରାସ୍ତା ବିଶେଷ ଖରାପ ହୋଇନଥିବାରୁ ଏହି ରାସ୍ତା ପାଇଁ ଆସିଥିବା ଅର୍ଥ ଅନ୍ୟ ଏକ ରାସ୍ତାର ମରାମତି କାମରେ ବିନିଯୋଗ ହୋଇଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ତେବେ କେଉଁ ଆଧାରରେ ଏଭଳି କରାଗଲା ସେନେଇ ପ୍ରଶ୍ନ କରିବା ସହ ଏହି ଘୋଟାଲାରେ ସରପଞ୍ଚଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଦୈତାରୀ ନାୟକ ତାଙ୍କ ପୋଖରୀ ପାଖରୁ ଆମର ଏଇ ଯେଉଁ ରତ୍ନାକର ଘର ପର୍ଯ୍ୟନ୍ତ ରାସ୍ତା ବହୁତ ଭଙ୍ଗା ଦଦରା ଥିଲା, କିନ୍ତୁ ସେ ରାସ୍ତାଟା ପାଇଁ ପଇସା ଆସିନଥିଲା। ଏଇ ଯେଉଁ ଅଷ୍ଟପ୍ରହରୀ ଦାଣ୍ଡ ପାଖରୁ ଆମ ଏଇ ଲକ୍ଷ୍ମୀନାରାୟଣ ଦାଣ୍ଡ ପର୍ଯ୍ୟନ୍ତ ପଇସା ଆସିଥିଲା, 1,50,000 ଟଙ୍କା ଆସିଥିଲା। ଆଉ ଯେଉଁ ରାସ୍ତା ଖଣ୍ଡିଆ ଖାବରା ହୋଇଥିଲା, ବନ୍ୟା ହେଲେ ପାଣି ହୋଇଯାଉଥିଲା, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗ୍ରାମବାସୀମାନେ ଅଭିଯୋଗ କଲେ ଯେ ମ୍ୟାଡ଼ାମ ଦେଖନ୍ତୁ ଆଜ୍ଞା ଆମର ଏଇ ରାସ୍ତାଟା କରିଦିଅନ୍ତୁ, ଆମେ ବହୁତ ଅସୁବିଧା ହେଉଛୁ, କାରଣ ସେପଟେ ରାସ୍ତା ଏପଟେ ରାସ୍ତା ମଝିରେ ଖଣ୍ଡିଆ ରହୁଛି ନା। ତେଣୁକରି ଲୋକଙ୍କର ନୂତନ ଉନ୍ନତି ପାଇଁ ମୁଁ ସବୁବେଳେ କରିବାକୁ ଭାଗିଦାର ଅଛି। ତେଣୁ ମୁଁ ଆଗ ସେଇ ରାସ୍ତାଟା ଯେଉଁ 1,50,000 ଟଙ୍କା ଆସିଲା ସେଇ ରାସ୍ତାଟା ଆଗ କମ୍ପ୍ଲିଟ୍ ହୋଇଗଲା, ତାପରେ ଏଇ ରାସ୍ତା ଏବେ ବି ହେବ, ମାଟି ଫାଟି ଆସିଲାଣି ରାସ୍ତା ହେବ। କିନ୍ତୁ ମିଛରେ ଗୋଟେ ଗ୍ରାମବାସୀମାନେ ସବୁ ଅଭିଯୋଗ କରୁଛନ୍ତି ଯେ ସରପଞ୍ଚ ପୁଷ୍ପାଞ୍ଜଳି ଲେଙ୍କା 1,50,000 ଟଙ୍କା ଆତ୍ମସାତ କରିଦେଇଛି। ତେବେ ରାସ୍ତା ମରାମତି ଘୋଟାଲା ନେଇ ବିଡିଓଙ୍କ ଠାରୁ ନେଇ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏବେ ଦେଖିବାର କଥା ଏହି ଅର୍ଥ ହଡ଼ପ ମାମଲାର କେବେ ହେବ ତଦନ୍ତ, ଆଉ ଦୋଷୀ ଉପରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ ତାକୁ ହିଁ ଅପେକ୍ଷା।
ଭଦ୍ରକରୁ ଭିଡିଓ ଜର୍ନାଲିଷ୍ଟ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।